ଯାଜପୁର ଜିଲ୍ଲା କଳିଙ୍ଗନଗରରୁ ଜାମସେଦପୁର ପର୍ଯ୍ୟନ୍ତ ଟାଟାର କରିଡର ନିର୍ମାଣକୁ ବିରୋଧ କରି ପୁଣି ମାତିଲେ ଆଦିବାସୀ। ଏହି ପ୍ରକଳ୍ପ ପାଇଁ ଜମି ଅଧିକରଣ ବିସ୍ଥାପନକୁ ବିରୋଧ କରି ମୁଣ୍ଡ ଟେକି ତାନା ବାନ୍ଧୁଛି ଆନ୍ଦୋଳନ। ଆଉ ଏହି ପରିପ୍ରେକ୍ଷୀରେ ଝାଡ଼ଖଣ୍ଡ ପୁନର୍ଗଠନ ଅଭିଯାନ ପକ୍ଷରୁ ବହୁ ଆଦିବାସୀ ନେତା ଓ କର୍ମୀ ଜାମସେଦପୁରରୁ ପ୍ରାୟ 300 କିଲୋମିଟର ରାସ୍ତା ପଦଯାତ୍ରାରେ ଅତିକ୍ରମ କରି କଳିଙ୍ଗନଗର ଆମ୍ବଗଡ଼ିଆ ବୀରଭୂମିରେ ପହଞ୍ଚିଛନ୍ତି। ଗଣ ଶବଦାହ ସ୍ଥଳୀ ବୀରଭୂମି ପଡ଼ିଆରେ ପହଞ୍ଚିବା ପରେ ସେମାନେ ପ୍ରଥମେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ସମ୍ମାନ ପୂର୍ବକ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଆଉ ଏହାପରେ ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ନେତୃତ୍ୱମାନେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ପ୍ରବଳ ବର୍ଷିଥିଲେ ଆଉ ଆଗକୁ ଭୋଟ ବର୍ଜନ କରିବା ସହ ସରକାରକୁ ହଟେଇବାକୁ ୟୁନାଇଟେଡ୍ ଫୋରମର ରାଜ୍ୟସଭା ନେତ୍ରୀ ପ୍ରମୋଦିନ ମଲ୍ଲିକ କହିଥିଲେ। ଟାଟା କମ୍ପାନୀ ବିରୋଧୀ ନାରା ଦେବା ସହ ଟାଟା କମ୍ପାନୀକୁ କଟାକ୍ଷ କରି ପୁଞ୍ଜିପତି ଶାସନ ପାଇଁ ଆଦିବାସୀ ଜମି ଭିଟାମାଟି ଚାଲିଯାଉଛି ବୋଲି କହିଥିଲେ। ଆଉ ତାପରେ ଆଦିବାସୀ ଏକତା ଅଖଣ୍ଡତାକୁ ନେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ କଳିଙ୍ଗନଗର ବିସ୍ଥାପନ ବିରୋଧୀ ଜନମଞ୍ଚର କର୍ମକର୍ତ୍ତା ରବୀନ୍ଦ୍ର ଜାରିକା ଏବଂ ଅନ୍ୟ ସଦସ୍ୟଙ୍କ ସମେତ ଝାଡ଼ଖଣ୍ଡର ପୂର୍ବତନ ବିଧାୟକ ଓ ସାଂସଦ ଗଣସଂଗଠନ ନେତା ନିହାର ରଞ୍ଜନ ସାମଲ ମଧ୍ୟ ସାମିଲ ହୋଇଥିଲେ। କରିଡର ପ୍ରକଳ୍ପ ହେବା ଦ୍ୱାରା ରାସ୍ତା କଡ଼ରେ ବସବାସ କରୁଥିବା ବହୁ ଆଦିବାସୀ ପରିବାରଙ୍କୁ ବିସ୍ଥାପିତ ହେବାକୁ ପଡ଼ିବ, ଯାହାଦ୍ୱାରା ସେମାନଙ୍କର ଭିଟାମାଟି ସବୁଦିନ ପାଇଁ ହରାଇବାକୁ ପଡ଼ିବ, ଆଉ ଯାହାକୁ କଦାପି ବରଦାସ୍ତ କରାଯିବ ନାହିଁ ବୋଲି ମିଳିତ ଅଭିଯାନ ପକ୍ଷରୁ ଚେତାବନୀ ଦିଆଯାଇଛି। ଆଗାମୀ ଦିନରେ ଏହି ରାସ୍ତା କଡ଼ରେ ବସବାସ କରୁଥିବା ସମସ୍ତ ଆଦିବାସୀ ଲୋକମାନଙ୍କୁ ଏକତ୍ରିତ କରି ପୁଞ୍ଜିପତିଙ୍କ ବିରୁଦ୍ଧରେ ବିସ୍ଥାପନକୁ ବିରୋଧ କରି ଜୋରଦାର ଆନ୍ଦୋଳନ କରାଯିବ ବୋଲି ସୂଚାଇ ଦିଆଯାଇଛି। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।